ଶୀତ ସକାଳ ଭୋର 5ଟାରୁ ବରହମପୁରରୁ ଆମେ ବାହାରି ପଡ଼ିଛୁ ଦାରିଙ୍ଗବାଡ଼ି ଅଭିମୁଖେ। ଆମେ ଏବେ ବରହମପୁରରୁ ବାହାରି ଆସି ହିଞ୍ଜିଳିକାଟରୁ ପହଞ୍ଚି ଯାଇଛୁ। ଏବେ ଆମେ କାଳସନ୍ଦପୁର ଛକରେ ପହଞ୍ଚିଗଲେଣି। ଏଇ ଛକରୁ ଡାହାଣ ପଟେ ସିଧା ଗଲେ ପଡ଼ିବ ଆସ୍କା, ସେପଟେ ନ ଯାଇ ଆମେ ଏବେ ଯିବା ବାମ ପଟେ ଯାଇଥିବା ରାସ୍ତାରେ। ଏପଟେ ଗଲେ ପଡ଼େ ସୋରଡ଼ା, ସୋରଡ଼ା ଦେଇ ଯିବା ଆମେ ଦାରିଙ୍ଗବାଡ଼ି। ଏବେ ଆସିଲା ସୋରଡ଼ା ଛକ, ଏଠାରେ ଟିକେ ରହି ଟିଫିନ୍ କରିଲୁ। ଆଜି ଆମେ ପୁରା ରେଡ଼ି ହୋଇ ସ୍କୁଟରରେ ବାହାରିଛୁ ଦାରିଙ୍ଗବାଡ଼ି ବୁଲିବା ପାଇଁ। ଏହି ରାସ୍ତାରେ ଗଲାବେଳେ ପଡ଼େ ସୋରଡ଼ା ଡ୍ୟାମ୍, ସୋରଡ଼ା ଡ୍ୟାମ୍ ଦେଖନ୍ତୁ। ସୋରଡ଼ା ଏଇଠାରୁ ଦାରିଙ୍ଗବାଡ଼ି ହେବ 47 କିଲୋମିଟର। ସୋରଡ଼ା ପରେ ପରେ ଛୋଟ ଛୋଟ ଗାଁ ଟିକାବାଲି, ଗାଜଲବାଡ଼ି ଏହିପରି ଅନେକ ଗୁଡ଼ିଏ ଗାଁ ପଡ଼ିବ। ତାପରେ ଆରମ୍ଭ ହୋଇଯିବ ଜଙ୍ଗଲିଆ ରାସ୍ତା। ଏଇ ଜଙ୍ଗଲ ରାସ୍ତା ଦେଇ ଯାଇଛି NH-59। ଆମେ ଏବେ ଜଙ୍ଗଲ ରାସ୍ତା ଦେଇ ଯାଉଛେ। ତାପରେ ପରେ ପଡ଼ିବ ଦାରିଙ୍ଗବାଡ଼ି ଘାଟି। ରାସ୍ତା ବହୁତ ସରୁ ରାସ୍ତା। ଏ ରାସ୍ତା ଦୁଇ କଡ଼େ ବହୁତ ଘଞ୍ଚ ଜଙ୍ଗଲ, ବଡ଼ ବଡ଼ ଗଛ ଗୁଡ଼ାକ ସାଇଡ଼୍ରେ ସବୁ ଅଛି। ଏଇଠୁ ଆମର ଘାଟି ଆରମ୍ଭ ହୋଇଯାଉଛି। ଏଇ ଘାଟି ରାସ୍ତାଟି ସବୁଠାରୁ ଲମ୍ବା ଘାଟି ମଧ୍ୟରୁ ଅନ୍ୟତମ। ବହୁତ ସାବଧାନ ସହିତ ଏଇ ଘାଟିରେ ଗାଡ଼ି ଚଲାଇବାକୁ ହୁଏ। ବାରମ୍ବାର ବୁଲାଣି ପଡ଼ୁଥିବାରୁ ଗାଡ଼ି ଧୀରେ ଧୀରେ ଚଲାଇବାକୁ ପଡ଼ିବ। ଅଣଓସରିଆ ସରୁ ରାସ୍ତା, କେବଳ ଗୋଟିଏ ଗାଡ଼ି ସହଜରେ ଯାଇପାରିବ। ଭାରି ଯାନବାହନ ଏଇ ଘାଟିରେ ଯିବା ପାଇଁ ବହୁତ ବିପଦପୂର୍ଣ୍ଣ ଅଟେ। ଏଇ ଘାଟି ବହୁତ ସୁନ୍ଦର, ଦେଖିବାକୁ ବହୁତ ସୁନ୍ଦର ଲାଗେ। ଘଞ୍ଚ ଜଙ୍ଗଲ ସାଙ୍ଗକୁ ଅଙ୍କା ବଙ୍କା ହୋଇ ଯାଇଥିବା ଘାଟି ରାସ୍ତା ମନରେ ଏକ ରୋମାଞ୍ଚକର ଯାତ୍ରାର ଅନୁଭୂତି ଆଣିଦେଇଥାଏ। ବନ୍ୟଜନ୍ତୁରେ ଭରପୁର ଏହି ଘାଟି, ରାତିରେ ଏହି ଘାଟିରେ ଯାତ୍ରା କରିବା ବିପଦପୂର୍ଣ୍ଣ ଅଟେ, କାରଣ ଏଠାରେ ଆଲୋକର କିଛି ବ୍ୟବସ୍ଥା ନାହିଁ, ଅନ୍ଧାରିଆ ରାସ୍ତା।
ଘାଟି ରାସ୍ତା ଏଠାରେ ସରିଲା। ଏବେ ଆମେ ଯିବା ଦାରିଙ୍ଗବାଡ଼ି ଟାଉନକୁ ପହଞ୍ଚିବା ପାଖାପାଖି ହେଇଗଲୁଣି। କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ିକୁ ଓଡ଼ିଶାର କାଶ୍ମୀର ବୋଲି କୁହାଯାଏ। ଏହା ଓଡ଼ିଶାର ଏକମାତ୍ର ପାହାଡ଼ିଆ ସ୍ଥାନ ଯେଉଁଠାରେ ଶୀତ ଦିନରେ ବରଫପାତ ହୋଇଥାଏ। ଏହି ବରଫପାତ ଦେଖିବା ପାଇଁ ଶୀତ ଦିନରେ ଅଧିକ ସଂଖ୍ୟକ ପର୍ଯ୍ୟଟକ ଏଠାକୁ ଆସନ୍ତି। ଏବେ ଆମେ ପହଞ୍ଚିଗଲୁ ଦାରିଙ୍ଗବାଡ଼ିରେ। ୱେଲକମ୍ ଟୁ ଦାରିଙ୍ଗବାଡ଼ି କନ୍ଧମାଳ। ଦେଖନ୍ତୁ ଦାରିଙ୍ଗବାଡ଼ି ଏଇଟା ଟାଉନ, ଏଇଟା ମେନ୍ ମାର୍କେଟ ଏରିଆ ଦାରିଙ୍ଗବାଡ଼ିର। ଏଇ ଯେଉଁ ଛକଟି ଆଗରେ ପଡ଼ୁଛି, ଏଇ ଛକରୁ ଆମେ ଯିବା ଲେଫ୍ଟ ସାଇଡ଼। ଲେଫ୍ଟ ସାଇଡ଼ ଗଲେ ଆମେ ଦେଖିପାରିବା କଫି ଗାର୍ଡ଼େନ, ପାଇନ୍ ଫରେଷ୍ଟ, ଆଉ ଗୋଟିଏ ସୁନ୍ଦର ୱାଟରଫଲ୍ ରେନ୍ବୋ ୱାଟରଫଲ୍, ଆଉ ଗୋଟିଏ ମଧ୍ୟ ୱାଟରଫଲ୍ ହେଉଛି ମିଧୁବାନ୍ଧା ୱାଟରଫଲ୍। ଏଇ ଚାରିଟି ଜିନିଷ ଆପଣମାନେ ଏପଟେ ଗଲେ ଦେଖିପାରିବେ। ଏଇଟା ଯିବା ରାସ୍ତାଟା ହେଉଛି ବ୍ରାହ୍ମଣୀ ଗାଁକୁ ଯିବା ରାସ୍ତା। ତ ଚାଲନ୍ତୁ, ଦାରିଙ୍ଗବାଡ଼ିରୁ 3 କିଲୋମିଟର ଆସିଲା ପରେ ପଡ଼ିବ କଫି ଗାର୍ଡ଼େନ୍। ଏହି କଫି ବଗିଚା ଆଗରେ କଫି ମଞ୍ଜି, କଫି ପାଉଡ଼ର ସହିତ ଆହୁରି ଜଙ୍ଗଲ ଜାତୀୟ ଦ୍ରବ୍ୟ ଝୁଣା, ହଳଦୀ ଏପରି ଅନେକ ଗୁଡ଼ିଏ ଜିନିଷ ଏଇଠି ବିକ୍ରି ହେଉଛି। ପ୍ରଥମେ ଆମେ କଫି ବଗିଚା ବୁଲି ଆସିବା। ଏଠାରେ ଆମେ ପ୍ରବେଶ ଶୁଳ୍କ ପର ହେଡ଼େ 10 ଟଙ୍କା ଦେଇ ଯିବା କଫି ଗାର୍ଡ଼େନ୍ ବୁଲିବା ପାଇଁ। ଦେଖନ୍ତୁ ସୁନ୍ଦର ପ୍ରାକୃତିକ ପରିବେଶ, ମନକୁ ବହୁତ ଆନନ୍ଦ ଦେଇଥାଏ। ଦେଖନ୍ତୁ କଫି ଗଛ, ଏଇ ଯେଉଁ ନାଲି ନାଲି ଦେଖୁଛନ୍ତି କଫି ମଞ୍ଜି, ରଙ୍ଗର ରେଡ୍ ରେଡ୍ ହେଇକି ହେଇଥାଉଛି ନା। ଏହି କଫି ବଗିଚାଟି ଓଡ଼ିଶା ସରକାରଙ୍କ ଦ୍ୱାରା ପରିଚାଳିତ। ପ୍ରାୟ 57 ହେକ୍ଟର ଅଞ୍ଚଳରେ ପରିବ୍ୟାପ୍ତ ଏହି କଫି ବଗିଚା। ଏଠାରେ କଫି ଚାଷ କରାଯିବା ସଙ୍ଗେ ସଙ୍ଗେ ଗୋଲମରିଚ ବା କଳା ଲଙ୍କା ଚାଷ କରାଯାଏ। ଆପଣମାନେ ଏଠାରେ ଯେଉଁ ଗୋଲମରିଚ ଗଛ ଦେଖନ୍ତୁ, ଏଇଟା ଗୋଲମରିଚ ଗଛ, ଏସବୁ ଲମ୍ବା ଲମ୍ବା ହେଇକି ଯେଉଁ ଗଛ ଯାକ ଦେଖିପାରୁଛନ୍ତି, ଏଇଟା ହେଉଛି ଆମର ଗୋଲମରିଚ। ଏଇମାନେ ସମସ୍ତେ କଫି, ସ୍ଥାନୀୟ ଅଞ୍ଚଳର ଆଦିବାସୀମାନେ ଏଠି କଫି ମଞ୍ଜି କଲେକ୍ସନ୍ କରି ଆଣୁଛନ୍ତି। ସବୁ କଫି ମଞ୍ଜି ତୋଳିକିରି ଆଣିଛନ୍ତି। କଫି ବଗିଚା ବୁଲି ଦେଖିସାରିଲା ପରେ ଏବେ ଆମେ ଆଗକୁ ବାହାରିଲୁ ପାଇନ୍ ଜଙ୍ଗଲ ଦେଖିବା ପାଇଁ। ଦାରିଙ୍ଗବାଡ଼ିରୁ 4.5 କିଲୋମିଟର ପାଖାପାଖି ଆସିଲା ପରେ ପଡ଼େ ଏହି ପାଇନ୍ ଫରେଷ୍ଟ। ଏଠାରେ ବଣଭୋଜି କରିବା ପାଇଁ ବହୁ ଲୋକ ଏଠାକୁ ଆସନ୍ତି। ଲମ୍ବା ଲମ୍ବା ଗଛ ଆଡ଼ୁଆଳରୁ ପଡ଼ୁଥିବା ସୂର୍ଯ୍ୟ କିରଣ ମନକୁ ବହୁତ ଆନନ୍ଦିତ କରିଥାଏ। ଏହି ପାଇନ୍ ଫରେଷ୍ଟ ଦେଖିସାରିଲା ପରେ ଏବେ ଆଗକୁ ଆମେ ବାହାରି ପଡ଼ିଲୁ ଗୋଟିଏ ସୁନ୍ଦର ଝରଣା ଦେଖିବା ପାଇଁ। ଇଏ ହେଉଛି ରେନ୍ବୋ ୱାଟରଫଲ୍। ଏହି ରେନ୍ବୋ ୱାଟରଫଲ୍ ହେଉଛି ଆମର ଦାରିଙ୍ଗବାଡ଼ି ଠାରୁ ପ୍ରାୟ 10 କିଲୋମିଟର ହେବ, ଆଉ ପାଇନ୍ ଫରେଷ୍ଟ ଠାରୁ ପ୍ରାୟ 5 କିଲୋମିଟର ହେବ।
ଏବେ ଆମେ ପାର୍କିଂ ପ୍ଲେସ୍ରୁ ତଳକୁ ଓହ୍ଲିଲୁ। ଏଇ ୱାଟରଫଲ୍ ଦେଖିବାକୁ ହେଲେ ଆପଣ ପାର୍କିଂ ପ୍ଲେସ୍ରୁ ତଳକୁ ଯିବାକୁ ହେବ। ଏଠାରେ ସ୍ଥାନୀୟ ଲୋକମାନେ ମାଟିରେ ଏମିତି ଛୋଟ ଛୋଟ ପାହାଚ କରିଛନ୍ତି। ଏଇ ପାହାଚ ବାଟେ ଦେଇ ତଳକୁ ଆପଣ ଯାଇକରି ଏଇ ୱାଟରଫଲ୍କୁ ଦେଖିପାରିବେ। ଘଞ୍ଚ ଜଙ୍ଗଲ ମଧ୍ୟରେ ଥିବା ଏହି ସୁନ୍ଦର ଜଳପ୍ରପାତଟି ଦର୍ଶକମାନଙ୍କୁ ବହୁତ ଆକୃଷ୍ଟ କରିଥାଏ। ଦେଖନ୍ତୁ, ପ୍ରାୟ 100 ଫୁଟ ଉଚ୍ଚରୁ ପାଣି ତଳକୁ ପ୍ରଭାବିତ ହେଉଛି। ସୂର୍ଯ୍ୟକିରଣ ଏହି ପାଣି ଉପରେ ପଡ଼ିବା ଦ୍ୱାରା ଇନ୍ଦ୍ରଧନୁ ସୃଷ୍ଟି ହୋଇଥାଏ, ତେଣୁ ଏହାକୁ ରେନ୍ବୋ ୱାଟରଫଲ୍ ବୋଲି କହନ୍ତି। ରେନ୍ବୋ ୱାଟରଫଲ୍ ଦେଖିସାରିଲା ପରେ ଏବେ ଆମେ ବାହାରିଲୁ ଆଉ ଗୋଟିଏ ସୁନ୍ଦର ୱାଟରଫଲ୍ ଦେଖିବା ପାଇଁ। ସେଗୁଡ଼ା ହେଉଛି ମିଦୁବାନ୍ଦା ୱାଟରଫଲ୍। ଏହି ମିଦୁବାନ୍ଦା ୱାଟରଫଲ୍ର ଦୂରତା ହେଉଛି 16 କିଲୋମିଟର ଫ୍ରମ୍ ଦାରିଙ୍ଗବାଡ଼ି, ଆଉ 118 କିଲୋମିଟର ହେବ ଆମର ଫୁଲବାଣୀରୁ। ଏଠାରେ ଆମେ ଗାଡ଼ି ପାର୍କିଂ ଫିଜ୍ 20 ଟଙ୍କା ଦେଇ ଆଗକୁ ବଢ଼ିଲୁ। ସେଇ ଗେଟ୍ରୁ 1 କିଲୋମିଟର ପ୍ରାୟ ଭିତରକୁ ଆସିଲା ପରେ ଏଇଠି ପଡ଼ିବ ଆମର ପାର୍କିଂ ପ୍ଲେସ୍। ଏଠାରେ ଆମେ ଆମର ଗାଡ଼ି ପାର୍କିଂ କରି ୱାଟରଫଲ୍ ଦେଖିବା ପାଇଁ ବାହାରିଲୁ। ପାର୍କିଂ ଏରିଆରୁ 187 ପାଉଚ ଅତିକ୍ରମ କରି ତଳକୁ ଗଲାପରେ ଆପଣମାନେ ଦେଖିପାରିବେ ଏହି ସୁନ୍ଦର ୱାଟରଫଲ୍, ମିଦୁବାନ୍ଦା ୱାଟରଫଲ୍। ଏହି ପାହାଚର ସାଇଡ଼୍ରେ ସବୁ ବିକ୍ରି ହେଉଛି କନ୍ଧମାଳର ପ୍ରସିଦ୍ଧ ହଳଦୀ, ହଳଦୀ ଗୁଣ୍ଡ, ତା'ପରେ ସୋରିଷ, ଆଉ ଏଠି ମାଣ୍ଡିଆ, ଏପରି ଅନେକ ଗୁଡ଼ିଏ ଜିନିଷ ଏଠି ବିକ୍ରି ହେଉଛି। ବସିବା ଦେଖିକିରି ଆସିବା ବହିବା। ଏବେ ଆମେ ପହଞ୍ଚିଗଲେ ଏହି ମିଦୁବାନ୍ଦା ଜଳପ୍ରପାତ ପାଖରେ। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଏହି ୱାଟରଫଲ୍ଟି। ପର୍ଯ୍ୟଟକମାନେ କିପରି ଏଠାରେ ଆନନ୍ଦ ଉଠାଉଛନ୍ତି ଦେଖନ୍ତୁ। କିଏ ସେଲ୍ଫି ନେଉଛି ତ ଆଉ କିଏ ସୌନ୍ଦର୍ଯ୍ୟକୁ କ୍ୟାମେରାରେ କଏଦ କରିବା ପାଇଁ ଫଟୋ ଉଠାଉଛି। ସାଙ୍ଗସାଥୀଙ୍କ ସହ ବଣଭୋଜି ହେଉ କି ପରିବାର ସହିତ ସମୟ ବିତେଇବା ହେଉ, ସମସ୍ତଙ୍କ ପାଇଁ ପସନ୍ଦର ସ୍ଥାନ ପାଲଟିଛି ଏହି ମିଦୁବାନ୍ଦା ଜଳପ୍ରପାତ। ପାହାଡ଼ ଉପରୁ ପଡ଼ୁଥିବା ଏ ଯେଉଁ ଜଳପ୍ରପାତର ଭୋଗ ନାଦ ସାଙ୍ଗକୁ ଆଖପାଖର ମନୋରମ ଦୃଶ୍ୟ ବାନ୍ଧି ରଖେ ପର୍ଯ୍ୟଟକଙ୍କୁ। ଏଥିପାଇଁ ବର୍ଷ ସାରା ଜମେ ରାଜ୍ୟ ତଥା ରାଜ୍ୟ ବାହାରର ପର୍ଯ୍ୟଟକଙ୍କ ଭିଡ଼। ମିଦୁବାନ୍ଦା ଜଳପ୍ରପାତ ଦେଖିସାରି ଆମେ ଫେରିଲୁ ଦାରିଙ୍ଗବାଡ଼ିକୁ। ଦାରିଙ୍ଗବାଡ଼ିରେ ରହିବା ଏବଂ ଖାଇବା ପାଇଁ ଅନେକ ଗୁଡ଼ିଏ ହୋଟେଲ ଆଉ ରେଷ୍ଟୁରାଣ୍ଟର ସୁବିଧା ଅଛି। ଏଠାରେ ଆମେ ଗୋଟେ ହୋଟେଲରେ ଆମର ଲଞ୍ଚ କରିନେଲୁ।
ଲଞ୍ଚ କରିସାରିଲା ପରେ ଏବେ ଆମେ ବାହାରି ପଡ଼ିଲୁ ହୋଟେଲ ରାୟଗଡ଼ା ଯିବା ରାସ୍ତାରେ। ଏହି ରାସ୍ତାରେ ଗଲାବେଳେ ଆପଣମାନେ ଦେଖିପାରିବେ ଆମର ନେଚର ପାର୍କ, ଯେଉଁଟାକି ଆମର ଦାରିଙ୍ଗବାଡ଼ି ଠାରୁ 3 କିଲୋମିଟର ହେବ। ତାକୁ ଲାଗିକରି ଅଛି ହିଲ୍ ଭ୍ୟୁ ପାର୍କ। ତାହେଲେ ଚାଲନ୍ତୁ ଯିବା, ଏଇ ଦୁଇଟା ପାର୍କ ଦେଖି ଆସିବା। ଏବେ ଆମେ ଦାରିଙ୍ଗବାଡ଼ିରୁ 3 କିଲୋମିଟର ଆସିଯାଇଛୁ। ଦେଖନ୍ତୁ ଏଠାରେ ଅଛି ଆମର ହିଲ୍ ଭ୍ୟୁ ପାର୍କ, ଆଉ ଗୋଟିଏ ପାର୍କ ହେଉଛି ନେଚର ପାର୍କ। ଏଇଟା ଆମର ହିଲ୍ ଭ୍ୟୁ ପାର୍କ ଯିବା ଲାଗି ରାସ୍ତାଟା, ନେଚର ପାର୍କ ଯିବା ପାଇଁ ମଧ୍ୟ ଏଇ ଗୋଟିଏ ରାସ୍ତା, ନେଚର ପାର୍କ। ଏବେ ଆମେ ନେଚର ପାର୍କରେ ପହଞ୍ଚିଗଲୁ। ଏଠାରେ ଟିକେଟ୍ କାଟିକିରି ଆମେ ଭିତରକୁ ଯିବା। ଏଇଠି ଟିକେଟ୍ ପିଛା ଜଣିକା 15 ଟଙ୍କା ଦେଇ ଆମେ ଏ ପାର୍କ ବୁଲି ଆସିବା। 4 ହେକ୍ଟର ଅଞ୍ଚଳରେ ଏଇ ନେଚର ପାର୍କଟି ଗଢ଼ି ଉଠିଛି। ଏଠାରେ ଜୀବଜନ୍ତୁଙ୍କର ପ୍ରତିମୂର୍ତ୍ତି ମାନେ ଅଛି, ଯେଉଁଟା ଆପଣଙ୍କୁ ବହୁତ ଭଲ ଲାଗିବ। ଦେଖନ୍ତୁ ହାତୀର ପ୍ରତିମୂର୍ତ୍ତି। ଏଠାରେ ଦେଖନ୍ତୁ କୁଟିଆ କଣ୍ଠ, ଯେଉଁଟା ସ୍ଥାନୀୟ ଅଞ୍ଚଳର ଆଦିବାସୀ, ତାଙ୍କର ଚାଲିଚଳନ ଏବଂ ତାଙ୍କର କୁଟୀରକୁ ଏଠାରେ ଦର୍ଶାଯାଇଛି। ଫଟୋ ଉଠେଇବ କି ବୁଢ଼ୀ ପାଖରେ ବସିକିରି? ଏଠାରେ ଗୋଟିଏ ସୁନ୍ଦର ମେଡ଼ିକାଲ ପ୍ଲାଣ୍ଟ ଗାର୍ଡ଼େନ ଅଛି, ଯେଉଁଠାରେ କି ଆୟୁର୍ବେଦୀୟ ଔଷଧୀୟ ବୃକ୍ଷ ଏଠି ଲଗାଯାଇଛି। ଗଛ ଗୁଡ଼ାକ ମହୁଲ ଇଏ ହେଉଛନ୍ତି ଋଷି ଚରକ, ଯାହାକୁ କି ଆମେ ଆୟୁର୍ବେଦୀର ଜନକ ବୋଲି କହୁ। ତାଙ୍କର ଏଇଟା ଗୋଟିଏ ମୂର୍ତ୍ତି, ଦେଖନ୍ତୁ ଏଇ ଗୋଟିଏ ଆୟୁର୍ବେଦୀୟ ଗଛ। ଏଠାରେ ଅନେକ ଗୁଡ଼ିଏ ଔଷଧୀୟ ବୃକ୍ଷ ଏହି ବଗିଚାରେ ଲଗାଯାଇଛି। ଛୋଟ ପିଲାମାନଙ୍କର ମନୋରଞ୍ଜନ ପାଇଁ ଏଠି ରଖାହେଇଛି ଦୋଳି, ତାଙ୍କେ ଏଠାରେ ଖେଳିପାରିବେ। ଏହି ପାର୍କ ଭିତରେ ଆଉ ଗୋଟିଏ ଆକର୍ଷଣୀୟ ଜାଗା ହେଉଛି ବଟରଫ୍ଲାଏ ପାର୍କ ବା ପ୍ରଜାପତି ଉଦ୍ୟାନ। ଆସନ୍ତୁ ଯିବା ସେଇ ପ୍ରଜାପତି ଉଦ୍ୟାନ ଭିତରେ ଯାଇ ବୁଲି ଆସିବା। ଏଇଟାକୁ ଆମେ ଆସିଲେ ଏବେ ପ୍ରଜାପତି ଉଦ୍ୟାନ, ଏଠାରେ ବିଭିନ୍ନ ପ୍ରକାରର ଫୁଲ ଗଛ ସବୁ ଲାଗିଅଛି। କହନ୍ତି କି ପ୍ରଜାପତି ପାର୍କରେ ପ୍ରାୟ 20-30 ପ୍ରକାରର ପ୍ରଜାତିର ପ୍ରଜାପତି ଦେଖାଯାଆନ୍ତି, କିନ୍ତୁ ଏଇଠି ଆମେ ତ ଦେଖିବାକୁ ପାଇଲେ ନାହିଁ। ବସନ୍ତ ଏବଂ ଶୀତ ଋତୁରେ ଏଠାକୁ ପ୍ରଜାପତି ମାନେ ଆସନ୍ତି ବୋଲି କହନ୍ତି। ଏହା ହେଉଛି ପ୍ରଜାପତିମାନଙ୍କର ପ୍ରାକୃତିକ ବାସସ୍ଥାନ। ନେଚର ପାର୍କ ପରେ ପରେ ପାଖରେ ପଡ଼ିବ ହିଲ୍ ଭ୍ୟୁ ପାର୍କ। ଏଠାରେ ଏକ ୱାଚ୍ ଟାୱାର ଏବଂ ଏକ ଶିଶୁ ଉଦ୍ୟାନ ଅଛି। ଜଣେ ଏଠାରୁ ପାହାଡ଼ର ସିନେରୀ ଓ ସୁନ୍ଦର ଉପତ୍ୟକା ଏବଂ ପାଇନ୍ ଜଙ୍ଗଲର ଦୃଶ୍ୟ ଉପଭୋଗ କରିପାରିବ। ଏବେ ଆମେ ଦାରିଙ୍ଗବାଡ଼ିରୁ ବାହାରି ପଡ଼ିଲୁ। ଦର୍ଶକ ବନ୍ଧୁ, ଏହି ଦାରିଙ୍ଗବାଡ଼ି ଟୁର୍ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।